আরে ব্ল্যাক রথে ওয়াটার মুরগি কিছু না বলতো ଅନ୍ଧାର ନଥିଲେ ଆଲୁଅର ମୂଲ୍ୟ ଅନ୍ଧାର ଶିଓର ସିନା ଆଲୁଅର ଯାଉଛି ସାର୍ ମୋ ଅଭିନୟଟା କେମିତି ଲାଗିଲା ମାନେ ପକଉ ନଥିଲି ଦିନରେ ମରିଗଲ ମ୍ୟାଡାମ ଆରେ ମନେ ରଖନ୍ତୁ ଏକା ମାସରେ କେବେ ଶୀତ ଯାଏନି ଶୀତ ପୁଣି ଆସିବ ଆଉ ସେଟା ଏମିତି ଶୀତ ହବ ଯେ ନିଆଁ ଗାଳିଲେ ବି ଥଣ୍ଡା କମିବନି ଉପଦେଶ ଦେବା ପାଇଁ ଧନ୍ୟବାଦ ଏଥର ଆମ ଲୋକଟାକୁ ଛାଡ଼ିବେ ନା ମୁଁ ହାଇର ଅଥରିଟିକୁ ଜଣେଇବି ଛାଡ଼ି ଯାଉଛି ଭେରି ଗୁଡ୍ लगाई नट ये हुए छट फट बाय ସଫଳ ଆଚାର ହାତ ମାରିଛ ଆଉ ଛୋଟ ଖାଇବାକୁ ରେଡି ଆସୁଛି ମୁଁ ତତେ କହିଥିଲି ନା ଇନ୍ସପେକ୍ଟର ବିକ୍ରମାଞ୍ଚି ଗୋଟେ ପକ୍କା ଥିଲା ଆଉ ତା ସହିତ ଖେଳିବାକୁ ହେଲେ ତତେ ଅଲରାଉଣ୍ଡର ହବାକୁ ପଡିବ I mean, ହେଲେ ତୁ ମୋ ସହିତ ଦୁଶ୍ମନ କଲୁ ମୋ ନାଁଟା ଯେମିତି ତୁ ନ ଭୁଲୁ ମୋ ନାଁ ହଉଛି ବିକ୍ରମ ମାନସୀ ପଥରଠୁ କଠିନ ଲୁହଠୁ ଘନ ତୁଳଠୁ ନରମ ଇଆଠୁ ବି ଆଉ ସେଇଥିପାଇଁ ମୋ ବାପା ମୋ ନାଁ ଦେଇଛି ବିକ୍ରମ ଆସୁଛି ବେଷ୍ଟ ଅଫ୍ ଲକ୍ ଏଥର ତ ଖରା